demasiado quien va por las tijas. ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି ତେବେ ଡେରି କାହିଁକି, ଆମକୁ ଜଣାନ୍ତୁ, ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା। ନକଲି ବିଦେଶୀ ମଦ ଜବତ। ମୟୂରଭଞ୍ଜର ବାରିପଦା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ଧରି ଚୋରାରେ ଚାଲାଣ ହେଉଥିବା ମଦ ବେପାରର ହୋଇଛି ପର୍ଦ୍ଦାଫାଶ। ତେବେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଏକ ଟାଟା ଏସି ଗାଡ଼ିରେ ମଦ ଚାଲାଣ ହେଉଥିବା ବେଳେ ସହରସ୍ଥିତ ଟାଙ୍କି ସାହି ରାସ୍ତାରୁ ଗାଡ଼ିଟିକୁ ଅଟକ ରଖିଥିଲା ବାରିପଦା ଅବକାରୀ ବିଭାଗ। ତେବେ ଜଣେ ଧରା ପଡ଼ିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଧରା ପଡ଼ିଥିବା ଯୁବକ ଜଣକ ହେଉଛି କୁଚେଇ ଅଞ୍ଚଳର ସଞ୍ଜିତ ବେହେରା। ତା ନିକଟରୁ ପାଖାପାଖି 52 ଲିଟର ନକଲି ବିଦେଶୀ ମଦ ସହ ଟାଟା ଏସି ଗାଡ଼ି ଜବତ କରିଛି ଅବକାରୀ ବିଭାଗ। ମିଳୁଥିବା ସୂଚନା ଅନୁଯାୟୀ ଏହି ବେପାରୀ ଜଣକ ବିଭିନ୍ନ ହୋଟେଲରୁ ପୁରୁଣା ମଦ ବୋତଲ ସଂଗ୍ରହ କରି ସେଥିରେ ସ୍ପିରିଟ୍ ଓ ଅନ୍ୟାନ୍ୟ କେମିକାଲ ମିଶାଇ ନକଲି ମଦ ତିଆରି କରି ଶସ୍ତାରେ ବିଭିନ୍ନ ଢାବାଗୁଡ଼ିକରେ ଏହାକୁ ବିକ୍ରି କରୁଥିଲା। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗିରଫ ଯୁବକକୁ କୋର୍ଟ ଚାଲାଣ ହେବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।